ଶିମିଳିପାଳ ଅଭୟାରଣ୍ୟ ପାଇଁ ଖୁସି ଖବର। ପୁଣି ଶିମିଳିପାଳ ଅଭୟାରଣ୍ୟକୁ ଫେରିଲେ ମହେନ୍ଦ୍ର ଏବଂ ରାଜକୁମାର। କିଛି ବର୍ଷ ପୂର୍ବରୁ ଅନୁଗୁଳର 7 କୋଶିଆ ଅଭୟାରଣ୍ୟକୁ ବାଘୁଣୀ ସୁନ୍ଦରୀକୁ ସୁରକ୍ଷା ଦେବା ପାଇଁ ଯାଇଥିବା 2 ହାତୀ ରାଜକୁମାର ଏବଂ ମହେନ୍ଦ୍ର ଆଜି ନିଜ ଜନ୍ମ ମାଟିକୁ ଫେରୁଛନ୍ତି। ଆଜି ପୁଣି ଶିମିଳିପାଳ ଅଭୟାରଣ୍ୟକୁ ଫେରୁଥିବା ଦେଖିବାକୁ ମିଳିଛି। 2ଟି ହାତୀକୁ କଡ଼ା ସୁରକ୍ଷା ବ୍ୟବସ୍ଥାରେ ଅନୁଗୁଳରୁ ଆଣି ଆଜି ଶିମିଳିପାଳ ଅଭୟାରଣ୍ୟରେ ଛଡ଼ାଯିବ, ଯାହାଫଳରେ ବର୍ତ୍ତମାନ ପରିବେଶବିତ୍ଙ୍କ ମନରେ ଏକ ଆନନ୍ଦର ଲହରୀ ଖେଳି ଯାଇଛି। ରାଜକୁମାର ଏବଂ ମହେନ୍ଦ୍ର ନିଜ ଜନ୍ମ ମାଟି ଶିମିଳିପାଳକୁ ଫେରୁଥିବା ବେଳେ ଶିମିଳିପାଳରେ ଚଳିତ ବର୍ଷ ପର୍ଯ୍ୟଟକଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବା ଆଶଙ୍କା କରାଯାଉଛି। ତେବେ ନୂଆ ସରକାରରେ ନୂଆ ମନ୍ତ୍ରୀ ଭାବେ ଗଣେଶରାମ ସିଂ ଖୁଣ୍ଟିଆ ଜଙ୍ଗଲ ଏବଂ ପରିବେଶ ବିଭାଗର ଦାୟିତ୍ୱ ଗ୍ରହଣ କରିବା ପରେ ଏହା ଶିମିଳିପାଳକୁ ପ୍ରଥମ ଭେଟି। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।